ହ୍ୟାଲୋ ପିଲାମାନେ, କେମିତି ଅଛ? ପିଲାମାନେ, ଆସ ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଉଛି ଦୁଇଟି ବେଙ୍ଗ। ଗୋଟିଏ ସହରରେ ଦୁଇଟି ବେଙ୍ଗ ଥିଲେ। ସେମାନଙ୍କର ନାଁ ଟିନୁ ଓ ମିନୁ। ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ସେମାନେ ଏକାଠି ଖେଲୁଥିଲେ ଓ ଏକାଠି ଗୀତ ଗାଇ ବୁଲୁଥିଲେ। ଦିନେ ସନ୍ଧ୍ୟାରେ ଟିନୁ ଓ ମିନୁ ବୁଲି ବାହାରିଲେ। ସେମାନେ ଗୋଟିଏ ଖୋଲା କବାଟ ଦେଖିଲେ ଓ ଭିତରକୁ ପଶିଗଲେ। ସେଇ ଘର ଭିତରେ ମୋଟେ ଆଲୁଅ ନଥିଲା। ସେମାନେ ଅନ୍ଧାରରେ ଡିଆଁ ଡେଇଁ ଆରମ୍ଭ କରିଦେଲେ। ହଠାତ୍ ସେମାନେ ଗୋଟିଏ ବଡ଼ କ୍ଷୀର ହାଣ୍ଡିରେ ପଡ଼ିଗଲେ। ସେମାନେ ପଦାକୁ ବାହାରିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଠିକଣା ଜାଗା ନଥିବାରୁ ସେମାନେ ସେହି ପାତ୍ର ଭିତରୁ ପଦାକୁ ଆସିପାରିଲେ ନାହିଁ। ଟିନୁ ଓ ମିନୁ ବହୁତ ବ୍ୟସ୍ତ ହୋଇଗଲେ। ସେ ଦୁହେଁ କ୍ଷୀର ଭିତରେ ପହଁରିବା ଆରମ୍ଭ କଲେ। ସେମାନେ ପହଁରି ଚାଲିଲେ। କିଛି ସମୟ ପରେ ସେମାନେ ହାଲିଆ ହୋଇଗଲେ। ଟିନୁ କହିଲା, ବହୁତ ହୋଇଗଲା, ଏବେ ମୁଁ ଆଉ ପହଁରି ପାରିବି ନାହିଁ। ଆମେ ଆଉ ଏଇ ହାଣ୍ଡିରୁ ବାହାରି ପାରିବା ନାହିଁ। ସେ ପହଁରିବା ବନ୍ଦ କରିଦେଲା ଓ ଶୀଘ୍ର ସେଇ କ୍ଷୀର ଭିତରେ ବୁଡ଼ିଗଲା। ମିନୁ କିନ୍ତୁ ଛାଡ଼ିଲା ନାହିଁ। ସେ ନିଜକୁ ନିଜେ କହିଲା, ମୁଁ ଜିଇଁଥିବା ଯାଏ ମୋର ଆଶା ଛାଡ଼ିବି ନାହିଁ। ସେ ଆଶା ନ ଛାଡ଼ି ପହଁରିବାରେ ଲାଗିଲା। ସେ ବହୁତ ଥକି ଯାଇଥିଲା, ହେଲେ ସେ ଛାଡ଼ିଲା ନାହିଁ। କିନ୍ତୁ କିଛି ସମୟ ପରେ ଦେଖିଲା ଯେ କ୍ଷୀର କ୍ରମଶଃ ବହଳିଆ ହେବାରେ ଲାଗିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଆହୁରି ବଳ ଲଗାଇ ପହଁରିଲା। ସକାଳ ସୁଦ୍ଧା ବେଙ୍ଗଟି ଗୋଟିଏ ବଡ଼ ଲହୁଣୀ ଗଦା ଉପରେ ଠିଆ ହୋଇଥାଏ। ତାପରେ ତାକୁ ସେଇ ହାଣ୍ଡି ଭିତରୁ ପଦାକୁ ଡେଇଁବା ସହଜ ହୋଇଗଲା। ସେ ଥକି ଯାଇଥିଲା, କିନ୍ତୁ ଖୁସି ଥିଲା। ତାପରେ ସେ ଘରକୁ ଚାଲିଗଲା ଓ ବିଶ୍ରାମ ନେଲା। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା ପିଲାମାନେ, ତେବେ ଲାଇକ୍ କର, ସବସ୍କ୍ରାଇବ୍ ବି କର ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଘଣ୍ଟିକୁ ମଧ୍ୟ ଦବାଇ ଦେବ। ଠିକ୍ ଅଛି, ବାଏ ବାଏ।